ବାତ୍ୟା ବିପର୍ଯ୍ୟୟ ପରେ ବିପନ୍ନଙ୍କ ପାଖରେ ପହଞ୍ଚିବ ରିଲିଫ୍ କିଟ୍। ସେଥିପାଇଁ ରେଡ୍କ୍ରସ୍ ପକ୍ଷରୁ ରିଲିଫ୍ କିଟ୍ ପ୍ରସ୍ତୁତ କରାଯାଉଛି। ଆପଣଙ୍କୁ ଭିଜୁଆଲ୍ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ରିଲିଫ୍ କିଟ୍ ଯେଉଁଥିରେ ଆମର ଚୁଡ଼ା ରହୁଛି, ଚିନି ରହୁଛି, ଏବଂ ତା ସହିତ ଛୋଟ ପିଲାଙ୍କ ପାଇଁ ଛତୁଆ, ବିସ୍କୁଟ୍, କ୍ୟାଣ୍ଡେଲ୍ ଏବଂ ଡିଆସିଲିକାଠି ରଖାଯାଉଛି। ଏଇଭଳି ଭାବରେ ରେଡ୍କ୍ରସ୍ ଭବନରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣଙ୍କୁ ଭିଜୁଆଲ୍ ଦେଖିବାକୁ ଚାହିଁବି କିଭଳି ଭାବରେ ରେଡ୍କ୍ରସ୍ର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଏଠି ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଯେଉଁ ବିପର୍ଯ୍ୟୟ ପରେ ବିପନ୍ନଙ୍କ ପାଖରେ ଯାଇକି ଏହି କିଟ୍ ଗୁଡ଼ିକ ପହଞ୍ଚିବ। ଚୁଡ଼ା ରହିଛି, ଚୁଡ଼ା ସହିତ ଚିନି ରହିଛି ଏବଂ କ୍ୟାଣ୍ଡେଲ୍ ମଧ୍ୟ ରହିଛି। ସବୁ କିଛିକୁ ଓଜନ କରିକି ଦିଆଯାଉଛି ଏବଂ କିଭଳି ଭାବରେ ସାଧାରଣ ଯେଉଁ ଲୋକମାନେ ରହିଛନ୍ତି ବା ବିପନ୍ନ ରହିଛନ୍ତି ତାଙ୍କ ପାଖରେ ସୁରୁଖୁରୁରେ କିଟ୍ ପହଞ୍ଚି ପାରିବ ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆମର ବର୍ତ୍ତମାନ ଟାର୍ଗେଟ୍ ହେଉଛି 5000 କିଟ୍ ଆମେ ପ୍ରସ୍ତୁତ କରୁଛୁ। ଆଉ କିଟ୍ରେ ଆପଣ ଦେଖୁଥିବେ ବର୍ତ୍ତମାନ ଚୁଡ଼ା ଅଛି, ଚିନି ଅଛି, ବେବି ଫୁଡ଼୍ ପାଇଁ ଆମର ଛତୁଆ ଅଛି, ପାଣି ବଟଲ୍ ଅଛି, ଆଉ ଅନ୍ଧାର ହେବା ପାଇଁ ଆମର ବର୍ତ୍ତମାନ ତାକୁ କ୍ୟାଣ୍ଡେଲ୍ ଆଉ ମ୍ୟାଚ୍ ବକ୍ସ ଅଛି। ତେଣୁ ଇଏ ସବୁ ଆମେ ବର୍ତ୍ତମାନ 5000 ପ୍ୟାକେଟ୍ ପାଇଁ ତିଆରି କରୁଛୁ। ଆଉ ବେସିକାଲି ଆପଣ ଜାଣିଥିବେ ଏବେ ବର୍ତ୍ତମାନ ପବନ ଆଉ ଆଉ ଆମର ବର୍ଷା ଏ ଦୁଇଟାକୁ ଦେଖିଲେ ବର୍ତ୍ତମାନ କେନ୍ଦ୍ରାପଡ଼ାର 4 ବ୍ଲକ୍ ବର୍ତ୍ତମାନ ଆଫେକ୍ଟେଡ୍ ଆମକୁ ଯାହା ଇନଫର୍ମେସନ୍ ଅଛି ସେଟା ହେଉଛି ମହାକାଳପଡ଼ା, ତାପରେ ଆସିଲା ରାଜନଗର, ଆଳି, ରାଜକନିକା, ଏ ଏରିଆରେ ଲାଗିଛି। ଆଉ ଗୋଟେ ହେଲା ଭଦ୍ରକର ଆମର ଧାମନଗର ଆଉ ଭଦ୍ରକର ଚାନ୍ଦବାଲି ଏରିଆ ଯେଉଁ ଧାମରା ପୋର୍ଟ ସେଇ ଏରିଆରେ ବର୍ତ୍ତମାନ ଅଧିକ ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ଅଛି। ଆଉ ଏବେ ଆମେ ପ୍ଲାନ୍ କରୁଛୁ ତାଙ୍କଠୁ ଯାହା ଇନଫର୍ମେସନ୍ ଥିଲା ମୁଁ ଯେଉଁଟା ଆପଣଙ୍କୁ କହିଲି କେଉଁ କେଉଁ ବ୍ଲକ୍ଟାକୁ ଆଫେକ୍ଟ ଅଧିକ ହେଉଛି, କିନ୍ତୁ ସବୁ ବ୍ଲକ୍ରେ ଆମର ପ୍ରାୟତଃ ଲୋକ ଅଛନ୍ତି ଆଉ ମାନେ ଡିଷ୍ଟାନ୍ସ ସହିତ ରହି କାମ କରୁଛନ୍ତି। କହୁଥିଲେ ପ୍ରଥମ ପର୍ଯ୍ୟାୟରେ 5000 କିଟ୍ ଆପଣଙ୍କର ପ୍ରସ୍ତୁତ ଚାଲିଛି, ପରବର୍ତ୍ତୀ ସମୟରେ କେତେ କ'ଣ କିଟ୍ ଆଉ ଏଇ କିଟ୍ ଗୁଡ଼ିକ କେତେବେଳେ ଯାଇ ସେଠିକି ଯାଇ ପହଞ୍ଚୁଛି? ହଁ, ଆମେ ଏବେ ଯେହେତୁ ବର୍ଷା ଆଉ ପବନ ହେଉଛି ଆମେ ଏବେ ମୁଭ୍ କରିବା କଷ୍ଟ ହେବ, ତେଣୁ ଯେତେବେଳେ କାଲି ଲ୍ୟାଣ୍ଡଫଲ୍ ହୋଇଯିବ ପ୍ରାୟତଃ ଟାର୍ଗେଟ୍ ରହୁଛି 9-10 ସୁଦ୍ଧା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି। 10 ପରେ ପରେ ଆମେ ଚିନ୍ତା କରିବୁ ଜଲ୍ଦି ଯାଇକି ସେ ଜାଗାରେ ପହଞ୍ଚିବା ପାଇଁ। ବିପର୍ଯ୍ୟୟ ଆସେ ସେତେବେଳେ କିଛି ଦିନ ପାଇଁ ଆମେ ଯଦି କହିଥାଏ ଗଛପତ୍ର ଭାଙ୍ଗି ଯାଇଥାଏ ଏବଂ ଲାଇନ୍ ମଧ୍ୟ ନଥାଏ, ପାୱାର୍ କଟ୍ ହୋଇଥାଏ, ଲୋକମାନେ ମଧ୍ୟ ସେଥିପାଇଁ ଅନ୍ଧାରରେ ରହିଥାନ୍ତି। ସେଥିପାଇଁ ମଧ୍ୟ କ୍ୟାଣ୍ଡେଲ୍ ମଧ୍ୟ ପ୍ୟାକିଂ ଚାଲିଛି, କ୍ୟାଣ୍ଡେଲ୍ ସହିତ ଡିଆସିଲି କାଠି ମଧ୍ୟ ରଖାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ ଯେଉଁ ରେଡ୍କ୍ରସ୍ ପକ୍ଷରୁ ଗୋଟେ ସ୍ୱତନ୍ତ୍ର କିଟ୍ ମଧ୍ୟ କରାଯାଉଛି ଏବଂ ବେବି ଫୁଡ଼୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି କହିବା ଇମ୍ପୋର୍ଟାନ୍ସ ଦିଆଯାଇଛି। ସେଥିପାଇଁ ଛତୁଆ ମଧ୍ୟ ରଖାଯାଇଛି ଏବଂ କେବଳ ଛତୁଆ ନୁହଁ, ପାଣି, କାରଣ ଯେତେବେଳେ ବିପର୍ଯ୍ୟୟ ଆସେ ପାଣିର ଗୋଟେ ବଡ଼ ଭୂମିକା ଥାଏ, ପାଣିର ବେଶ୍ ଅସୁବିଧା ହୋଇଥାଏ, ସେଥିପାଇଁ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣ ଯେଉଁଭଳି ଭାବରେ ରେଡ୍କ୍ରସ୍ ପକ୍ଷରୁ ପାଖାପାଖି 5000 କିଟ୍ ପ୍ରସ୍ତୁତ କରାଯାଉଛି, ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଅଞ୍ଚଳ ଯିବ ଏବଂ କେଉଁ ସମୟରେ ସବୁ କିଟ୍ ଗୁଡ଼ିକ ବାହାରିବ ଏବଂ ପାଣି ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ? ପ୍ରଥମ ପର୍ଯ୍ୟାୟରେ ଆମେ ଏବେ 2000 କିଟ୍ ପ୍ରସ୍ତୁତ କରୁଛୁ। ଲ୍ୟାଣ୍ଡଫଲ୍ ପରେ ଆସନ୍ତାକାଲି ସେ 2-3 ସୁଦ୍ଧା ଏଇଟା ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବ। ପାଣି ପାଇଁ ଆମେ ଗୋଟେ ଗୋଟେ ପାଣି ବଟଲ୍ ପ୍ରତ୍ୟେକ କିଟ୍ରେ ଦେବା ପାଇଁ ବ୍ୟବସ୍ଥା କରିଛୁ। ଯେତେବେଳେ ସାଇକ୍ଲୋନ୍ ସରିଯିବ ତାପରେ ଲୋକଙ୍କର ଆବଶ୍ୟକତାକୁ ଦେଖି କାହାକୁ ଟାର୍ପୋଲିନ୍, କାହାକୁ ବ୍ଲାଙ୍କେଟ୍ ଏସବୁ ଦେବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ଏ କାମଟା ଆଉ ଏଇ କାମଟା କାର୍ଯ୍ୟକାରୀ କରାଯିବ ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହିସବୁ କିଟ୍ ଗୁଡ଼ିକ ପଠାଯିବ ଏବଂ ପରବର୍ତ୍ତୀ ସମୟରେ ଏହି କିଟ୍ ଗୁଡ଼ିକ ଅନ୍ୟ ସ୍ଥାନଗୁଡ଼ିକୁ ପଠା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ପୁରା ଦୃଶ୍ୟ ଆମେ ଯାହା ଆପଣଙ୍କୁ ଦେଖାଉଥିଲୁ ଏବଂ ରେଡ୍କ୍ରସ୍ରେ ସେଥିପାଇଁ ପୁରା ବ୍ୟବସ୍ଥା ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ କିଟ୍ ଗୁଡ଼ିକ ରହିଛି କାଲି ସକାଳ ସୁଦ୍ଧା ବିଶେଷ ଭାବରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକର ଯେଉଁ ବ୍ଲକ୍ ଗୁଡ଼ିକ ଅଛନ୍ତି ବିଶେଷ କରି ଯେଉଁ ଏରିଆ ଗୁଡ଼ିକ ବେଶୀ ଆଫେକ୍ଟେଡ୍ ହୋଇଛି ସେହି ଅଞ୍ଚଳ ଗୁଡ଼ିକରେ ଏହି କିଟ୍ ଗୁଡ଼ିକ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।